ग्रेट। ओम नमः भगवते वासुदेवाय। ओम नमः भगवते वासुदेवाय। दशम स्कंद गोपलीला पंचदश अध्याय कृष्ण महिमा अद्भुत देखिण ब्रह्मा मोहगत स्तव आरंभ कला भये वर्णन पंचदशाध्याय। श्री शुक उवाच। रहुची स्तव शुणवनी हाँ गोटे कथा ହଉ। ବସିଲେ ଆପଣଙ୍କ କଥା ମାନିକିରି। ଶ୍ରୀ ଶୁକ ଉବାଚ, ତମେ ପୁଅ ଏଠି ପଳେଇ ଶୁଣ। ପରୀକ୍ଷା ମହିପତି ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ଶୁକ କହୁଛନ୍ତି ଆମର ପରୀକ୍ଷିତ ରାଜା। ପୁଅ ଜାଣିଛ ଭାଗବତ ବିଷୟରେ? ଜାଣିଛ? ହଉ, ଯେତିକି ଜାଣିବ ସେତିକି ଯଥେଷ୍ଟ। ଶୁଣ, ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ। ପରୀକ୍ଷିତ ରାଜା ଅଭିଶପ୍ତ ହେଇଛନ୍ତି, 7 ଦିନ ସାପ କାମୁଡ଼ିବ। ଆସିଛନ୍ତି ଗଙ୍ଗା କୂଳକୁ, ଶୁକଦେବ ପହଞ୍ଚନ୍ତି, କହିଲେ ମୁଁ ତୁମ ଭାଗବତ ଶୁଣେଇବି 7 ଦିନ। ଶୁଣିଲା ପରେ ତମେ ମଲେ ବି ଅମର ହେଇଯିବ, ତମ ଆତ୍ମା ପ୍ରଭୁଙ୍କ ପାଦରେ ଲୀନ ହେଇଯିବ। ସେଇଆ ଶୁଣୁଛନ୍ତି ପରୀକ୍ଷିତ ରାଜା। ଶୁକଦେବ କହୁଛନ୍ତି ଏସବୁ ଆମେ ଶୁଣି ଶୁଣି ଯିବୁ ଆସିଲୁ। ସେ ଶୁକଦେବ କହୁଛନ୍ତି ଏଇ ଯୋଉ ଏ କଥା ବି କହିଲେ। ତାପରେ କହୁଛନ୍ତି, ଶୁଣ ପରୀକ୍ଷା ମହିପତି ବ୍ରହ୍ମାର ମନୁ ଗଲା ଭ୍ରାନ୍ତି। ବ୍ରହ୍ମାଙ୍କର ମନରେ ଆଉ ଭୟ ନାହିଁ, ପ୍ରଭୁଙ୍କ ଶରଣରେ ଆସିଲା ଭୟ କ'ଣ? ସଭୟେ ବେନିକର ଯୋଡ଼ି କ୍ଷଣ କ୍ଷଣ କେ ପାଏ ପଡ଼ି ହରି ହରି ବୋଲ କୃଷ୍ଣ ଚରଣି ଦେଇ ଶିର ସ୍ତୁତି କର ଇ ବେଦ ବର ହରି ହରି ବୋଲ। ଯେତେବେଳେ ତମେ ପ୍ରଭୁଙ୍କ ଆଡ଼କୁ ଆସିଯିବ ତୁମକୁ ଭୟ ଲାଗିବନି। କାହିଁକି ନା କହନ୍ତି ଗୋଟେ ଢଗ ସବୁ କହନ୍ତି, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାର। ସାଧାରଣ ଢଗ ଡମାଳି ସେଇଟା ପ୍ରକୃତ ସତ। ତେଣୁ ଆମେ ଯଦି ଭଗବାନଙ୍କ ଲାଇନ୍କି ଆସିବା ଆମକୁ ଡର ଭୟ କାହିଁ ମାଡ଼ିବ? ଆମେ ଖରାପ ତ କରିବାନି, ଆମକୁ ଡର କାହିଁ ମାଡ଼ିବ? ଆମେ ସିନା ଚୋରି କରିବା ତ ଡର ମାଡ଼ିବ ପୋଲିସ କି? ଆମେ ତ ଚୋରି କରିନେ, ଆମେ ଡରିବା କାହିଁ ପୋଲିସ କି? ସେଇ କଥା। ତେଣୁ ପ୍ରଭୁଙ୍କ ଶରଣକୁ ଯିଏ ଆସିବ, ପ୍ରଭୁ କହିଛନ୍ତି ଯେତେ ବଡ଼ ପାତକୀ ହଉ, ଯେତେ ବଡ଼ ପାପି ହଉ, ସିଏ ଯଦି ରିଏଲାଇଜ୍ କଲା ପାପ ଆଉ ମୁଁ କରିବିନି, ମୁଁ ପ୍ରଭୁଙ୍କ ଆଡ଼କୁ ଆସିବି, ତାହେଲେ ମୁଁ ତାକୁ ଆପଣେଇ ନେବି, ଆଉ କହିବିନି ନା ଏତେ ବଡ଼ ପାପିଟା ତାକୁ ମୁଁ ଆପଣେଇବି ନା। ନା, ସିଏ ରିଏଲାଇଜ୍ କଲା, ଭୁଲ ମାନିଲା, ତା ଭୁଲଟାକୁ ସିଏ ସଂଶୋଧନ କରିବ। ତେଣୁ ପ୍ରଭୁ ତ କ୍ଷମାର ସାଗର, ଦୟାର ସାଗର, ତେଣୁ ପ୍ରଭୁ ତ କ୍ଷମା ଦେବେନି ଆଉ କିଏ ଦେବ। ତେଣୁ ପ୍ରଭୁ ଆପଣେଇ ନେବେ, ହଉ ସବୁ ପାପ କଟିଯିବ। ତେଣୁ ଏ ଭାଗବତ ଶୁଣିଲେ ଆମର ସବୁ ପାପ କଟେ। ଆମେ ଯାହା ସବୁ ପାପ କରୁଛେ ଡେଲି ବି କରୁଛେ, କରୁନେ କିଏ କହେ ମୁଁ ପାପ କରୁନି? ସଂସାର ଏମିତି ଗୋଟିଏ ଲୋକ କିଏ ବାହାରି ଆସୁ କହେ ମୁଁ ପାପ କରୁନି? ଗଛଟା ଉପାଡ଼ି ଖାଉଛ ଶାଗ, ପାପ କରୁନ? ତାର ବି ଜୀବନ ଅଛି, ପିମ୍ପୁଡ଼ି ଜନ୍ଦା ଚଢ଼ୁନ କି? ସେ ତ କେତେ ପ୍ରକାର। ତେଣୁ ଭଗବାନ ବାଟ ଦେଇଛନ୍ତି, ତମେ ଏଇସବୁ ଯେଉଁ ପାପ କରୁଛ ତାର ପ୍ରାୟଶ୍ଚିତ କେମିତି କରିବ? ପାପ ତମକୁ ଆଉ ଲାଗିବନି, ପ୍ରଭୁ ଏଇଥିରେ ସବୁ କହିଛନ୍ତି। ମୋ କଥା ଶୁଣ, ମୋ ଲୀଳା ଶୁଣ, ମୋତେ ଦର୍ଶନ କର, ମୋ ପେଇଁ କର୍ମ କର, ମୋତେ ସବୁବେଳେ ମନ ଭିତରେ ଚିନ୍ତନ କର, ସ୍ମରଣ କର। ସେସବୁକୁ ପରୀକ୍ଷିତ ରାଜା ବ୍ୟବସ୍ଥା ସେଇଆ ହେଇଛି। 7 ଦିନ ପରେ କହିଲେ ପ୍ରଭୁ ଶୁକଦେବଙ୍କୁ କହୁଛନ୍ତି, ମୁଁ କ'ଣ କରିବି ଏଣିକି? ମୋର ସମୟ ପୁରି ଯାଉଛି, 7 ଦିନ ସରିଗଲା, କ'ଣ କରିବି? ଶୁକଦେବ କହିଲେ, ଦେଖ ରାଜା, ତମେ କ'ଣ କର, ପ୍ରଭୁଙ୍କର ସଙ୍ଗରେ ତମ ଆତ୍ମାକୁ ମିଶେଇ ଦିଅ, ମନ ଶରୀର ସବୁ ମିଶେଇ ଦିଅ, ଆଉ କୁଆଡ଼େ ଧ୍ୟାନ କରନି, ପ୍ରଭୁଙ୍କଠେଇ ଲୟ କର, ବସିଯାଅ ଧ୍ୟାନରେ। ସେତେବେଳେ ସାପ ଆସି କାମୁଡ଼ିଛି, କିନ୍ତୁ ତାଙ୍କ ଆତ୍ମା ପ୍ରଭୁଙ୍କ ଦେହରେ ଲୀନ ହେଇଯାଇଛି, ସେତେବେଳେ ଜୀବନ ନାହିଁ। ଦକ୍ଷ ସାପ ଆସି କାମୁଡ଼ିଲା ବେଳେ କ'ଣ ଲୋକ ଜାଣିଲେ ସାପ କାମୁଡ଼ିଲା ହେଲା? ବସ ବସୁନ। କୃଷ୍ଣ ଚରଣେ ଦେଇ ଶିର ସ୍ତୁତି କର ଇ ବେଦ ବର, ଏଇଠି ବସ। ନମସ୍ତେ ବ୍ରହ୍ମାଣ୍ଡ ଠାକୁର ତୋହର ମାୟା ଏ ସଂସାର ହରି ହରି ବୋଲ। ସ୍ତୁତି କରୁଛନ୍ତି ବ୍ରହ୍ମା, ସବୁଠୁ ଦୁର୍ଲଭ ଇଏ ଏ ସ୍ତୁତି,
ଯିଏ ଶୁଣିବ ତାର ବହୁତ ପୁଣ୍ୟ ହବ, ପାପ କଟିବ। ଆଉ ଇଏ ଜିନିଷ ସହଜରେ ମିଳେନି, ଅନ୍ୟ ଜିନିଷ ମାର୍କେଟରୁ ଯିବା କିଣି ଆଣିବା, କିନ୍ତୁ ଏ ଜିନିଷ ଗୋଟିଏ ଜନ୍ମର ପୁଣ୍ୟ ଯଦି ଥିବ ସିଏ ଜଣେ ଭାଗବତକୁ ଆସିବ, ଆମର ଭାଗବତରେ ଲେଖା ହେଇଛି। ତେଣୁ ଆଠୁ ଆଉ କିଛି ଦୁର୍ଲଭ ସଂସାରରେ କିଛି ନାହିଁ। ଏ ହେଉଛି ଏଇସବୁ ଯିଏ କରିବ ସିଏ ହେଉଛି ଧନୀ, ଇଏ ଯାହାର ଅଭାବ ଅଛି ସିଏ ହେଉଛି ଦରିଦ୍ର। ଆଉ ଟିକେ ଟିକେ ଘୁଞ୍ଚି ଆସ। ହଉ, ସ୍ତୁତି କରୁଛନ୍ତି ବ୍ରହ୍ମା, ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର, ତୋ ତନୁ ନୀଳ ଘନ ତ୍ରାସ, ବିଜୁଳି ପ୍ରାୟ ପିତ ବାସ, ଗୁଞ୍ଜ ଅଳକା ଶିଖି ପୁଚ୍ଛ, ଏଣେ ନିର୍ମଳ ଚୂଳ ସଞ୍ଚ, ଅଳପ ସ୍ମିତ ରଙ୍ଗ ମୁଖ, ଚିନ୍ତିଲେ ଖଣ୍ଡେ ଭବ ଦୁଃଖ ହରିହରି ବୋଲ। ସବୁଥିରେ ଯଦି ଖୁସି ହୁଅନ୍ତି ପ୍ରଭୁ, ସ୍ତୁତିରେ ଖୁସି ହୁଅନ୍ତି। ତମେ ନଡ଼ିଆ କଦଳୀ ଧୂପ ଦୀପ କିଛି ଦରକାର ନାହିଁ, କେବଳ ପ୍ରଭୁ ଯଦି ଭାବରେ ସ୍ତୁତି କରିବ, ଏଇସବୁ ମନେ ପକେଇବ ପ୍ରଭୁଙ୍କର କଥା, ତାହେଲେ ପ୍ରଭୁ ସେଇଥିରେ ଖୁସି ହେଇଯିବେ। ତେଣୁ ସବୁଥିରେ ଭାଗବତରେ ପଢ଼ି ପଢ଼ି ଆସିଛୁ, ସବୁଥିରେ ଭଗବାନ ସ୍ତୁତିରେ ହିଁ ଖୁସି ହେଇଛନ୍ତି। ଦେଖ ବ୍ରହ୍ମା କେତେ ବଡ଼ କାମ କଲେ, ପ୍ରଭୁଙ୍କୁ ପରୀକ୍ଷା କଲେ, ସବୁ ନେଇଗଲେ, ସ୍ତୁତି କରିବେ, ଦେଖ ଭଗବାନ କ୍ଷମା କରିଦେବେ। ବନମାଳାଏ ଲମ୍ବେ ଉରେ, ଅନ୍ନପୁଡ଼ାଏ ବାମ କରେ, ବେତ ମୁରଲି ସିଙ୍ଗା କରେ, କମଳା ସେ ବୈ ପୟରେ, ଏ ଯେତେ ବାଛୁରୀ କୁମର, ତୋହର ଶରୀରୁ ବାହାର, ତୋ ଅବତାର ମୋର ହିତେ, ସୁଖ ସମ୍ପଦ ଅବିରତେ। ହରି ହରି ବୋଲ। ବ୍ରହ୍ମା କ'ଣ କହୁଛନ୍ତି ଦେଖ, ଇଏ ଯେଉଁ ଅବତାର ଆପଣ ନେଇଛନ୍ତି, କୃଷ୍ଣ ଅବତାର, ଇଏ ବୋଧେ ମୋର ହିତ ପାଇଁ ନେଇଛନ୍ତି, କାରଣ ତାଙ୍କର ମନରେ ଯେଉଁ ସନ୍ଦେହ ଥିଲା ପ୍ରଭୁ ଗଞ୍ଜନ କରିଦେଲେ, ଜାଣିଲେ ଇଏ ପ୍ରଭୁ। ତୋହର ଶରୀରୁ ବାହାର, ତୋ ଅବତାର ମୋର ହିତେ, ଏ ଯେତେ ବାଛୁରୀ କୁମର, ତୋ ଅବତାର ମୋର ହିତେ, ସୁଖ ସମ୍ପଦ ଅବିରତେ। ବ୍ରହ୍ମା ତାଙ୍କର ଭୁଲ ବୁଝିଲେ, ନିଜ ଭୁଲକୁ ବୁଝିପାରି ପ୍ରଭୁଙ୍କୁ ଯେଉଁ ସ୍ତୁତି କଲେ ସେଥିରେ ବହୁତ ଖୁସି ହେଇଯାଉଛନ୍ତି ବ୍ରହ୍ମା। ଇଚ୍ଛାରେ ହୋଇଅଛୁ ଜାତ, ନିର୍ମଳ ନୁହୁଁ ପଞ୍ଚଭୂତ, ଏ ଦେହ ମହିମା ନ ଜାଣୁ, ମୁଁ ବ୍ରହ୍ମା ରୁଦ୍ର ମୁନି ମନୁ, ବୁଦ୍ଧି ବିଚାର ଅନୁମାନୀ, ବେଦ ପୁରାଣେ ପରିମାଣୀ। ହରି ହରି ବୋଲ। ଆମେ ପ୍ରଭୁଙ୍କୁ ଆଣିବା ଭାବରେ, ତାହେଲେ ପ୍ରଭୁ ଅଛନ୍ତି। ଆମେ ଯଦି ଭାବରେ ଏଠି ଭାବିବାନି ପ୍ରଭୁ ଅଛନ୍ତି ବୋଲି, ତାହେଲେ ପ୍ରଭୁ କ'ଣ ଅଛନ୍ତି? ତେଣୁ ଆମ ମନର ଭାବନା, ତେଣୁ ମନର ଭାବନା କହନ୍ତି, ମନ ପବିତ୍ର କଲେ ଗାଡ଼ିଆଟା ଗଙ୍ଗା ନାହିଁ। ତେଣୁ ଆମେ ଯଦି ମନରେ ଭାବନାରେ ସେମିତି ଶୁଦ୍ଧ ନ ଆଣିବା, ପ୍ରଭୁଙ୍କୁ କେମିତି ପାଇବା? ଭଗବାନ କାହା କଥାରେ ଅବତାର ନିଅନ୍ତିନି, ଭଗବାନଙ୍କର ଇଚ୍ଛା ଯେତେବେଳେ ହେବ, ଯେଉଁ ଅବତାର ଯେଉଁ ନାଁ ନେବେ, ସେ ସେଇ ଅବତାର ହେବେ, ସେଇ ନାଁ ନେବେ। ସେ ଯେ ଜ୍ଞାନ ଯୋଗେ ଇନ୍ଦ୍ରି ଜିଣେ, ତୋର ମହିମା ନ ପ୍ରମାଣେ, ସେ ପ୍ରାଣୀ ହୁଅ ଇ ନିରାଶ, କେବଳ ଲଭେ ଦେହ ପ୍ରାସ। ଯିଏ ଆପଣଙ୍କର ମହିମା ଜାଣିଲାନି, କିଛି ନାହିଁ, ଖାଇ ପିଇକି ସଂସାରରେ ସମୟ କଟେଇ ଦେଲା, ତାର ଜୀବନ କ'ଣ କ'ଣ ହେଲା? ବ୍ୟର୍ଥ ହେଲା ନା? ସେ କ'ଣ ଏଇଥିପାଇଁ ଆସିଥିଲା ସଂସାରକୁ? ଯିଏ ପଠେଇଛନ୍ତି ସଂସାରକୁ, ତାଙ୍କ ବିଷୟରେ ଜାଣିଲାନି, ସିଏ କିଏ କ'ଣ, ତାଙ୍କର ମହିମା କ'ଣ, ସିଏ କେମିତି ପ୍ରକାଶିତ ହେଉଛନ୍ତି, କ'ଣ ସବୁ ଜ୍ଞାନ ଦେଇଛନ୍ତି, ସେ ବିଷୟ କିଛି ଜାଣିଲାନି, ସିଆଡ଼କୁ ଆସିଲାନି, କେବଳ ଖାଇ ପିଇ ମଉଜ ମଜଲିସ୍ କରି ଦିନଟାକୁ ବିତେଇ ଦେଲା। ତାପରେ ତାର ଗତି କ'ଣ ହବ ଭାବିଲ? କେବଳ ଲଭେ ଦେହ ପ୍ରାସ, ଜ୍ଞାନର ପଥ ଛାଡ଼ି ଥୋକେ, ମୋତେ ଚିନ୍ତୋତେ ଚିନ୍ତନ୍ତି ସନ୍ତ ଲୋକେ, ସାଧୁ ଜନଙ୍କ ମୁଖୁ ଶୁଣି, ତୋର ମହିମା ମନେ ଗୁଣି, ମନ ବଚନ କରି ଏକ ହେଲେ ଜିଣନ୍ତି ତିନି ଲୋକ। ହରି ହରି ବୋଲ। ପ୍ରଭୁଙ୍କ ମହିମା ସାଧୁ ସନ୍ତମାନେ ବର୍ଣ୍ଣନା କରିଛନ୍ତି, ପ୍ରଭୁ ତାଙ୍କ ଭିତରେ ପଶି
ସବୁ କଥା ବର୍ଣ୍ଣନା କରେଇଛନ୍ତି। ମୋ ଲୋକମାନେ ମୋ ପିଲାମାନେ ଜାଣିବେ ମୁଁ କିଏ, ମୁଁ କେଉଁଠି ଅଛି, ମୁଁ କ'ଣ କରେ। ପ୍ରଭୁ ସମସ୍ତଙ୍କ ଦେହରେ ଅଛନ୍ତି। ଜଣେ ପଚାରିଲା, ପ୍ରଭୁ ଆପଣ କୁଆଡ଼େ ଅନାନ୍ତି? ସବୁଆଡ଼ୁ କହୁନା, ଦୀପଟା ଜଳେଇଦେବ ଚାରିଆଡ଼କୁ ତା ଆଲୁଅ ଯିବ। ସେମିତି ପ୍ରଭୁ ବି ସବୁଆଡ଼େ ଅନାନ୍ତି, ସମସ୍ତଙ୍କୁ ଅନାନ୍ତି। କ'ଣ ଜଣଙ୍କୁ ନେବେ ଜଣଙ୍କୁ ନେବେନି? ହଁ, ତୋର ଚରଣ ଭାବ ଛାଡ଼ି ଯେ ତାନ୍ ଯେ ଯାଆନ୍ତି ଯୋଗ ପଥ ମାଡ଼ି ମନ ବଚନ ହୃଦୟ ଛନ୍ଦି ତପେ ଇନ୍ଦ୍ରିୟ ବଳ ରୁନ୍ଦି ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହୁଅନ୍ତି ଭ୍ରମ। ହରି ହରି ବୋଲ କହିଲେ, ଆପଣଙ୍କର ଭାବ ଛାଡ଼ି, ଆପଣଙ୍କୁ ଯେଉଁ ଭାବରେ ଭକ୍ତି ଛାଡ଼ି ଯିଏ ଯୋଗ କରିବ କଷ୍ଟ କରିବ ତାହେଲେ ପ୍ରଭୁ ତାକୁ ମାୟାରେ ପକେଇଦେବେ। ଦେଖିବ କେଡ଼େ କେଡ଼େ ବଡ଼ ବଡ଼ ସାଧକ ତାଙ୍କ ଯୋଗ ଭ୍ରଷ୍ଟ ହୋଇଯାଉଛି। କାହିଁକି ନା ପ୍ରଭୁ କରେଇ ଦେଉନାହାନ୍ତି, କେବଳ ଭାବ ଭକ୍ତିରେ ତମେ ପ୍ରଭୁଙ୍କୁ ଜାଣିପାରିବ। ଭାବରେ ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ହୁଅନ୍ତି ଭ୍ରମ। ଭ୍ରମିତ ହେଲେ ବ୍ରହ୍ମା, ବ୍ରହ୍ମା ହେଲେ ନାହିଁ, କେବଳ ଲାଭ ଦେହ ପ୍ରାସ ସେ ପ୍ରାଣୀ ହୁଅନ୍ତି ନିରାଶ। ବ୍ରହ୍ମା ନିରାଶ ହେଲେ ନାହିଁ, ହଁ ଦେଖ ସାଙ୍ଗେ ସାଙ୍ଗେ ଆଉ କିଛି କୁଆଡ଼କୁ ଯାଉନି। ବ୍ରହ୍ମା ନିରାଶ ହେଲେ, ଭୁଲ ମାଗିଲେ, ପ୍ରଭୁ ଭୁଲ କଲି, ମାୟାରେ ମୋ ହେଇଗଲେ, ମାୟା ନ କରିଥିଲେ ସେ କ'ଣ ତାଙ୍କ ପ୍ରଭୁଙ୍କୁ ପରୀକ୍ଷା କରିଥାନ୍ତେ ଭଗବାନଙ୍କୁ। ତଣ୍ଡୁଳ ଆସେ ତଣ୍ଡୁଳ ତଣ୍ଡୁଳ ଆଣେ ତୁଷ କୁଟି ଝାଡ଼ି ଯେ ସନେ ପ୍ରାଣୀ ଫୁଟି ନିରାଶ ହୁଅନ୍ତି ବେନି ପଥ ପଶୁ ଜୋନିରେ ହୁଅନ୍ତି ଜାତ। ପଶୁ ହେଇଯିବା, ଚାଉଳ ଧାନଟାକୁ କୁଟିଲେ ବାହାରିବ ଚାଉଳ। ଆମେ ଯଦି ଅଗାରି ଗୋଟେ ଧାନରେ ଗୋଟେ ଅଗାରିତା ତା ଦେହରେ ଧାନ ଚାଉଳ କିଛି ନଥାଏ। ତମ ପିଲାମାନେ ଦେଖିନଥିବ, ଆମେମାନେ ସବୁ ଦେଖିଛୁ। ତାକୁ ତମେ ବଞ୍ଚିଥିବା ଯାଇକି କୁଟୁନ, ସେ କେଉଁଠି ଚାଉଳ ବାହାରିବ କହିଲ ତା ଦେହରୁ? ଜାଣିଛ ଜାଣିଛ, ତେଣୁ ଧାନରୁ ଚାଉଳ ବାହାରିବ, ଅଗାରିରୁ ଚାଉଳ ବାହାରିବ, ବୁଝିଲ? ତେଣୁ କ'ଣ ହୁଅନ୍ତି? ନିରାଶ ହୁଅନ୍ତି ବେନି ପଥ ପଶୁ ଜୋନିରେ ହୁଅନ୍ତି ଜାତ। ଯଦି ନିରାଶ ହେଲ ଗଲା, ତମ ଶରୀର ମନୁଷ୍ୟ ଜନ୍ମ ଗଲା, ବେକାର ହେଇଗଲା, ଜଡ଼ ଭରତ ଜଡ଼ ଭରତଙ୍କ ଅବସ୍ଥା ସେଇଆ ହେଇଥିଲା, ମୃଗୁଣୀ ପିଛାରେ ପଡ଼ିଗଲେ ଶେଷକୁ, ଶେଷ ଅବସ୍ଥା ଯେଉଁଟା ପ୍ରଭୁଙ୍କୁ ଡାକିବା କଥା ଏତେ ଡାକୁଥିଲେ କିନ୍ତୁ ଶେଷରେ ହରିଣୀ ଛୁଆଟା ବାସିଯିବ ବୋଲି ତାର ମୋହରେ ଲୋଭରେ ଏତେ ମ୍ରିୟମାଣ ହେଇଗଲେ ଶେଷକୁ ହରିଣୀ ଜନ୍ମ ପାଇଗଲେ। ଯେହେତୁ ଯୋଗ ତାଙ୍କର ଥିଲା ସେ ଜାଣିପାରିଲେ, ଆରେ ହେ ମୋର ଭୁଲ ହେଇଗଲା, ମୁଁ ଯେତେବେଳେ ମୋ ପ୍ରଭୁଙ୍କୁ ଡାକିବା କଥା ମୁଁ ସେତେବେଳେ ଛୁଆଟା ପିଛା ଲାଗିଲି, ହରିଣୀ ଛୁଆଟା ପିଛା ଜାଗିଲି, ମୁଁ ହରିଣୀ ହେଇଗଲି, ଆଉ କୁଆଡ଼େ ଯିବିନି। ସେଇ ଆଶ୍ରମ ଚାରିକରେ ବୁଲିଲେ, ନାମ ଶୁଣିଲେ, ଭଲ କଥା ଶୁଣିଲେ, ଜଡ଼ବରତ ହେଇ ଜନ୍ମ ହେଲେ, ଜ୍ଞାନୀ ଜଡ଼ବରତ। ତୋତେ ନ ପାଇ ନର ହରି ଭ୍ରମନ୍ତି ତୋ ମାୟା ବରି। ହରି ହରି ବୋଲ, ପୂର୍ବେ ବହୁତ ମୁନି ଜନ ସେ ବିଲେ ତୋହର ଚରଣ ନିଜ କରମ ଫଳ ଭୁଞ୍ଜି ତୋ ଗତି ଏକୁଆରେ ହେଜି ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟ ବିଷାଦ। ହରି ହରି ବୋଲ, ତେଣୁ ପ୍ରଭୁଙ୍କ ଚରଣକୁ ଆମେ ଧ୍ୟାନ କଲେ, ସେବା କଲେ ପ୍ରଭୁ ଖୁସି ହୁଅନ୍ତି। ଆଉ ଆମେ କଷ୍ଟ କରିବା, ଖାଲି ଓଷା ବାର ବ୍ରତ ଖାଲି କରୁଥିବା, ଏଣେ ପ୍ରଭୁଙ୍କୁ ଧ୍ୟାନ କରିବାନି, ଲୋକର କାହାର ଉପକାର କରିବା ଅପକାର କରିକି କାମ କରୁଥିବା, ତାହେଲେ ପ୍ରଭୁ କେଉଁଠି ଖୁସି ହେବେ? ଖଣ୍ଡିଲେ ବିଷୟ ବିଷାଦ, ଏ ବିଷୟ କ'ଣ କାହାକୁ ହେଉଛି? ଏ ସଂସାର ରୂପକ, ସେ ହେଉଛି ବିଷୟକୁ ବିଷ, ଏସବୁ ସଂସାର ଯେଉଁ ଆମେ ପଢ଼ିଛେ ସେ ହେଉଛି ବିଷୟ। ନିର୍ମଳ ଆତ୍ମା ମୁନି ଗଣି ତୋର ମହିମା ପରିମାଣେ ତୋର ବିକାର ନ ପାଇଲେ ଭକ୍ତି ହେଜି ତରି ଗଲେ। ହରି ହରି ବୋଲ, ଭକ୍ତି କରି ତରିଗଲେ। ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି। ହରି ହରି ବୋଲ, ପ୍ରଭୁଙ୍କର ଗୁଣ କିଏ କହିବ? ହଁ
ହଉ ଯାଅ, ପ୍ରଭୁଙ୍କ ମହିମା କେହି କହିପାରିବେନି। ତମେ ଗଛକୁ ଲେଖନୀ କରିଦିଅ, ସମୁଦ୍ରକୁ କାଳି କରିଦିଅ, ସରିବ ପ୍ରଭୁଙ୍କ ମହିମା ସେମିତି। ଏସବୁ କିଛି ଅଂଶ ହଉ। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରା ପଞ୍ଚି, ଭୂଇଁରେ ଯେତେ ରେଣୁ, ଧୂଳି କଣା ଗଣିପାରିବ? ଆକାଶରେ ତାରା ଗଣିପାରିବ? ସେମିତି ବର୍ଷା ଧାରା ପଡ଼େ ଯେତେ, କେ ଜାଣିପାରେ ଜଗତେ। ବର୍ଷା ଯୋଉ ପଡୁଛି ଗଣିପାରିବ କେତେଟା ବର୍ଷା ପଡ଼ିଲା? ଏ ତିନି ଗଣନେ ସମର୍ଥ କେହି ବା ନଥିବେ ଜଗତ, ତୋର ମହିମା ଗୁଣ ଗୁଣି ସଂସାରେ ଅଛି କେଉଁ ପ୍ରାଣୀ? ହରି ହରି ବୋଲ। ଯାହାକୁ ହେଉ ତୁ ସଦୟେ, ସେ ନ ପଡ଼ଇ ମାୟା ମୋହେ। ହରି ହରି ବୋଲ। କ'ଣ କହିଲେ ବ୍ରହ୍ମା? ପ୍ରଭୁ ଆପଣ ଯାହାକୁ ଦୟା କରିବେ ତାକୁ ମାୟା ଲାଗିବନି, ନହେଲେ ଆଉ ସମସ୍ତଙ୍କୁ ମାୟା ଲାଗିଯିବ। ଯିଏ କହ ମୁଁ ମାୟାକୁ ମନକୁ କଟେଇଦେବି, ଭଗବାନଙ୍କୁ ଦର୍ଶନ କରିଦେବି, କିନ୍ତୁ ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋତେ ରକ୍ଷା କର, ଖାଲି ଦର୍ଶନ କରୁଥିଲି, ପ୍ରଭୁଙ୍କୁ ମାଗିବିନି, ପ୍ରଭୁ ଟିକେ ମୋତେ ଭକ୍ତି ଦିଅ, ମାଗିବିନି, ଖାଲି ଦର୍ଶନ। ମୁଁ ଦର୍ଶନ କଲି, କେତେ ପୁଣ୍ୟ କଲି, ଅହଙ୍କାର ଏଣେ ଆସୁଥିବ ହେଲା। ତେଣୁ ମାୟା କଟିବ ନାହିଁ, ପ୍ରଭୁ ଯାହାକୁ ଦୟା କରିବେ ତାରି ମାୟା କଟିବ। ତୋର ଭକତି ହୁ ଦେହେ ଜି, ଅର୍ଜିଲା କର୍ମ ଫଳ ଭୁଞ୍ଜି, ଚିତ ନିବେଶି ତୋର ପାଦେ, ସଂସାରୁ ଜାନ୍ତି ମୋକ୍ଷ ପଦେ। ହରି ହରି ବୋଲ। ଯିଏ ପ୍ରଭୁଙ୍କ ପାଦରେ ମନକୁ ନିବେଶ କରିଦେଇଛି, ପ୍ରଭୁଙ୍କ ପାଦରେ ଶରଣ ଯାଇଛି, ସିଏ ହିଁ ମୋକ୍ଷ ଆଡ଼କୁ ଯିବ, ମୋକ୍ଷ ପାଇବ, ଶେଷରେ ମୋକ୍ଷ ଆଡ଼କୁ ଯାଇ ଯାଇ ଶେଷକୁ ମୋକ୍ଷ ପାଇଯିବ। ଅଜ୍ଞାନ ପଣ ଦେଖ ମୋର, ତୋତେ ଭଣ୍ଡିଲି ଗଦାଧର। ଦେଖ ମୋର କି ଅଜ୍ଞାନ ପଣ କଲି, ମୁଁ ଆପଣଙ୍କୁ ପରୀକ୍ଷା କଲି। ମାୟାବୀମାନଙ୍କର ଶ୍ରେଷ୍ଠ, ତୋତେ ମୁଁ କଲି ମାୟା ହଟ, ଅନଳ ପର୍ବତର ତୁଲେ କଣାଏ ଦେଖାଇଲି ହେଳେ। ଅନଳ ନିଆରା ପର୍ବତରେ ମୁଁ ଗୋଟେ ଛୋଟିଆ ନିଆଁଟି ଦେଖାଉଛି, ତିଷ୍ଠି ପାରିବ? ହଁ, ପ୍ରଭୁଙ୍କର ବ୍ରହ୍ମା କହୁଛନ୍ତି, ପ୍ରଭୁଙ୍କର ଯେଉଁ ଲୀଳା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ମାୟା ଯେତେ, ମୁଁ ଟିକେ ନାକୁ ମାୟା ଯେଉଁ କରିଦେଲି ପ୍ରଭୁ ମୋତେ ଧର ପକେଇଦେ। ହଁ, ଅଳପ ଲୋକେ ଅଧିକାର, ତୁ କିମ୍ପା ଦେଲୁ ଦାମୋଦର, ବ୍ରହ୍ମା ବୋଲିଣ ମୋର ଗର୍ବ, ତୋତେ ଭଣ୍ଡିଲି ପଦ୍ମନାଭରେ। ବ୍ରହ୍ମା କହିଲେ ମୁଁ ବ୍ରହ୍ମା ସୃଷ୍ଟି କରିଛି, ଏଇ ଯେଉଁ ଗର୍ବଟା ମୋର ଆସିଲା ସେଥିପାଇଁ ଆପଣ ଖଣ୍ଡନ କରିଦେଲେ ପ୍ରଭୁ। ହଁ, ସୃଷ୍ଟି କରିଦେଲେ, ସୃଷ୍ଟି ନ କରିଦେଲେ ହେଇଥାନ୍ତା ନା, କିନ୍ତୁ ସୃଷ୍ଟି କଲେ, କହିଲେ ଆରେ ଇଏ ଗର୍ବ କରୁଛି, ଖଣ୍ଡନ କଲେ ଗର୍ବ। ଏଣୁ ହୋଇଲି ଅପରାଧୀ, ତୁ ନାଥ କରୁଣା ବାରିଦି। ହରି ହରି ବୋଲ। ମୋ ଅପରାଧ କ୍ଷମା କର, ଭୋନାଥ ଶରଣ ତୋହର। ହରି ହରି ବୋଲ। ମୁଁ ତୋର ରଜ ଗୁଣ ଜାତ, ତୁ କି ନ ଜାଣୁ ଜଗନ୍ନାଥ। ହରି ହରି ବୋଲ। ମୁଁ ତୋର ଯେତେକ ଅନ୍ତର, ତୁ କି ନ ଜାଣୁ ଚକ୍ରଧର। ଅବନି ଆଦି ପଞ୍ଚଭୂତେ, ମନ ଚେତନା ଅହଂକୃତେ, ଜୀବ ପରମ ଭାବ ବୈ, ବ୍ରହ୍ମାଣ୍ଡ କରୁ ଭାବ ଗ୍ରାହୀ। ଯେତେ କେତେ ବ୍ରହ୍ମାଣ୍ଡ ରୋମ ମୂଳେ, ଉଡ଼ୁଅଛନ୍ତି ଅନ୍ତରାଳେ, ଜଳାକ ବାଟି ବାଟେ ଜେନେ, ରେଣୁଏ ଉଡ଼ନ୍ତି ଗଗନେ। ଜଳାକ ବାଟି ବାଟେ ଦେଖିବ କେତେଟା ରେଣୁ ଦେଖିବେ, କେଇଟା ଦେଖିବ, କିନ୍ତୁ କେତେ ରେଣୁ ଅଛି ସେୟା କହୁଛନ୍ତି। ମୁଁ ଏକ ଅଣ୍ଡ ମଧ୍ୟ ଥାଇ, ସପ୍ତଚା ଖଣ୍ଡ ଦେହ ବହି, ଅଛଇ ଜୀବ ଆତ୍ମା ଧରି, ତୋ ମାୟା ପଟଳ ଆବରି। ହରି ହରି ବ୍ରହ୍ମା କହୁଛି ଆପଣଙ୍କର ମାୟାର ପଟଳ ମୋ ଦେହରେ ଅଛି, କିନ୍ତୁ ମୁଁ ନିଜକୁ ଭାବୁଛି ବଡ଼। ହଁ, ଏତେ ଅନ୍ତର ତୋର ମୋର, ତୋତେ ଭଣ୍ଡିଲି ମୁଁ ପାମର, ଗର୍ଭ ଭିତରେ ସୁତ ଥାଇ, ସେ ଯେନେ ପାଦ ପ୍ରହାର।
ପୁଅଟିଏ ଥାଇକି ପେଟ ଭିତରେ ମା ପେଟକୁ କେଲେ ଗୋଇଠା ମାରିଦବ ହେଲା। ସେ ଅପରାଧ ଚିତେ ଘେନି କୋପେ କି କର ଜନନୀ। ହରି ହରି ବୋଲ, ଦେଖ କେମିତିଆ କଥା କହିଛନ୍ତି ବ୍ରହ୍ମା। ମା କ'ଣ ଆଉ ଧରେ ମୋ ପିଲାଟା ଗୋଇଠା ମାରୁଛି ବୋଲି ବ୍ରହ୍ମା ଏକଥା କହୁଛନ୍ତି ପ୍ରଭୁଙ୍କୁ। ସେମିତି ମୋ ଦୋଷଟା କ୍ଷମା କର ପ୍ରଭୁ। ତୋ ନା ଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ। ହରି ହରି ବୋଲ, ବହୁତ ବଡ଼। ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ବାହାରିଗଲେ ନାଭି କମଳରେ ବସିଛନ୍ତି, ପୁଣି ପଶିଲେ ତପ କହିଲେ କ'ଣ କେମିତି ସୃଷ୍ଟି କରିବି, ପୁଣି ଭିତରକୁ ଗଲେ ଦେଖେ କାଳେ ଜାଣିପାରିବି, ଜାଣିପାରିଲେନି ପୁରୀ ବାହାରି ଆସିଲେ, ପୁଣି ତପ କଲେ ସୃଷ୍ଟି କଲେ। ଜଳ ବିଷୟନର କାଳେ କଥା ଜାଣନ୍ତି ସକଳେ ନାର ନାରାୟଣ ଲୋକ ସାକ୍ଷୀ ତୁନାଥ ନାରାୟଣ ରୂପୀ ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ହରି ହରି ବୋଲ, କାହିଁ ନାରାୟଣ ପ୍ରଭୁଙ୍କ ନାଁ ହେଇଛି ସକଳ ନରଙ୍କର ଆତ୍ମା, ସେଥିପାଇଁ ନାରାୟଣ ପ୍ରଭୁଙ୍କ ନାଁ ମନେ ରଖ। ପ୍ରଳୟ ଜଳେ ଥିଲୁ ଶୋଇ ତୋ ରୂପ ଦେଖିଲ ମୁହିଁ ଦେଖି ସାନନ୍ଦ ମୋର ମନ ତୁ କି ନ ଜାଣୁ ଭଗବାନ ମିଥ୍ୟା ନୁହିଁ ନା ଏ କଥା ତୋତେ ହେ ସାକ୍ଷୀ ତୋର ମାତା ଗୋପାଳ କୁମାରଙ୍କ ମେଳେ ମାଟି ଭଖିଲୁ ଯେତେବେଳେ ଯଶୋଦା ଦେଖିଲା ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ। ଯଶୋଦା ଦେଖିଥିଲେ ବାହାର ଭିତରରେ ପୁରୀ ତୋ ମାୟା ଅଛି ଯେ ଆବରି ଏବେ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ ପ୍ରଥମେ ଦେଖିଲ ହିଁ ଏକ କ୍ଷଣକେ ହୋଇଲୁ ଅନେକ। ଗୋଟିଏ ଦେଖିଲି ଏତେ ଦେଖିଲି ଯେତେ ବାଛୁରୀ ଗୋପ ପୁଏ ଦିଶିଲେ ତୋହର ପରାଏ ନୀଳ ଶରୀର ଚାରି କର ବ୍ରହ୍ମା ଏ ଖଟନ୍ତି ପୟର। ବ୍ରହ୍ମା ବି ଖଟୁଛନ୍ତି ପାଦରେ ତୁ ହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ ସୃଷ୍ଟିର ଅଗ୍ରେ ତୋତେ କରି ଶଙ୍ଖୋଳି ଦେଲୁ ବେଦ ଚାରି ଜଗତ କରାଇ ଭିଆଣ ତୁ ତାହା ପାଳୁ ନାରାୟଣ ଶଙ୍କର ରୂପେ କରୁଅନ୍ତ ଏମନ୍ତେ ବୋଲାଉ ଅନନ୍ତ ଦେବ ବ୍ରାହ୍ମଣ ଋଷି ପଶୁ ଏଣେ ଶରୀର ତୁ ପ୍ରକାଶୁ ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ। ହରି ହରି ବୋଲ, କାହିଁକି ପରି କିସ ପାଇଁ କେତେବେଳେ ବା ଖେଳୁ ତୁହି ବିସ୍ତାରି ତୋର ଯୋଗ ମାୟା କେ ଜାଣିପାରେ ପ୍ରଭୁ ଏହା ଯୋଗେଶ୍ୱରଙ୍କୁ ଅଗୋଚର ଭୁନାଥ ଏଲିଳା ତୋହର ତେଣୁ ତୋ ମାୟାର ଜଗତ ତୋ ତ ହୁଁହନ୍ତି ଆତ ଜାତ ବିଜୁଳି ଜ୍ୟୋତି ଏ ସନ ମେଘରେ ଦିଶି ହୁଅନ୍ତି ଲୀନ। ଅବରା ବହୁତ ବଡ଼ ତୁନାଥ ପୁରୁଷ ପୁରାଣ ସତ୍ୟ ଅନନ୍ତ ଆଦି ଶୂନ୍ୟ ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ ଉପାଧିହୀନ ସୁଖ ପୂର୍ଣ୍ଣ ସକଳ ଜନ୍ତୁ ମଧ୍ୟ ତୁହି ବିହରୁ ଆତ୍ମା ରୂପ ହୋଇ ଗୁରୁ ବଚନ ହୁଁ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର ଭବ ଜଳ ଦିଶେ ତରନ୍ତି ମାୟା ପଟଳେ ନ ପଡ଼ନ୍ତି ଆତ୍ମାକୁ ଆତ୍ମଜ୍ଞାନେ ଜାଣି ଚିନ୍ତା ନ କରେ ଯେଉଁ ପ୍ରାଣୀ ଅଜ୍ଞାନ ଭାବେ ଜ୍ଞାନ ନାଶ ରଜୁରେ ଜେନେ ସର୍ପତ୍ରାସ ଜୀବର ବନ୍ଧ ମୁଖ୍ୟ ଦୁହି ଅଜ୍ଞାନ ଭାବୁ ଜାତ ହୋଇ ତୋର ତତ୍ଵ ଯେ ଜାଣି ତାହାର ବନ୍ଧ ମୁଖ୍ୟ ନାହିଁ ଆଦିତ୍ୟ ସଦା ପ୍ରକାଶିଲେ ନଥାନ୍ତି ଦିବା ରାତ୍ର ଭଲେ ସୂର୍ଯ୍ୟ ଯେମିତି ଆସିଲେ ଦିନ ନାହିଁ ରାତି ନାହିଁ ସେମିତି ପ୍ରଭୁଙ୍କ ତତ୍ଵ ଯିଏ ଜାଣିବ ସିଏ ମୋକ୍ଷ ପାଇବ। ତୋତେ ଯେ ଚିନ୍ତି ନ ଜାଣନ୍ତି ଆତ୍ମାକୁ ବାହାରେ ଲୋଡ଼ନ୍ତି ଶ୍ରମ ଯେ ଲାଭ ତାହାଙ୍କର ନାହିଁ ତୋ ଭିତର ବାହାର। ଭିତରେ ପ୍ରଭୁଙ୍କୁ ନ ଖୋଜିକି ସାକ୍ଷୀ ଅଛନ୍ତି ପ୍ରଭୁ, ଆମେ ବାହାରେ ଖୋଜିବା କେଉଁଠି ପ୍ରଭୁ, କେଉଁଠି ତମ ଭିତରେ ଅଛନ୍ତି ପ୍ରଭୁ।
ହେଲା, ଯେ ତୋତେ ଶରୀରେ ଲୋଡ଼ନ୍ତି ସୂକ୍ଷ୍ମ ସ୍ୱରୂପେ ରୂପ ଚିନ୍ତି ଅଜ୍ଞାନ ନାଶେ ତାହାଙ୍କର ଭବ ସାଗରୁ ହୁଅନ୍ତି ପାର ଜ୍ଞାନୀ ଜନ ସେ ଏହି ମତ ତୋହର ଦୟାରେ ଅନନ୍ତ ତୋତେ ନିରୋପିଏ ଶରୀରେ ଶରୀର ଭ୍ରାନ୍ତି ଦୂର କରେ ନିକଟେ ସର୍ପଜାର ଥାଇ ସେ କିର ଜୁରେ ଭ୍ରମ ହୋଇ। ଯା ପାଖରେ ଗୋଟିଏ ସାପ ଅଛି, ସେ ଦଉଡ଼ି ଦେଖିଲେ କାହିଁ ଡରିବ? ସେ ତ ସାପକୁ ଡରୁନି, ତା ଦଉଡ଼ିଟାକୁ ଦେଖିଲେ କାହିଁ ଡରିବ? ତୋର ମାୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ ତୋ ଅନୁଗ୍ରହ ଯାକୁ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ିଲେ ନ ସେ ନ ପାଇ। ଭଗବାନ ଯାହାକୁ ଦୟା ନ କରନ୍ତି ସେ ଯେତେ ଚେଷ୍ଟା କଲେ ପ୍ରଭୁଙ୍କୁ ପାଇବନି, ଜ୍ଞାନ ଆସିବନି। ହଁ, କାରଣ ପ୍ରଭୁଙ୍କର ଦୟା ନାହିଁ। ତୋତେ କହିବି ସ୍ୱାମୀ ତୋତେ ମନ୍ତ ଆଜ୍ଞା ଦିଅ ମୋତେ ନାନା ଜୋନିରେ ଜାତ କରି ତୋର ସେବକ ମଧ୍ୟ ହରି ଅପରାଧ କ୍ଷମା କର ମୋତେ ତୋ ପାଦେ ସେ ବୈ ଯେ ମନ୍ତେ ଗୋପେ ଅଛନ୍ତି ଯେତେ ଜନ୍ତୁ କିଏ ତାଙ୍କ ପୁଣ୍ୟ କରୁ ହେତୁ। ଗୋପରେ ଯେତେ ଜନ୍ତୁ ଅଛନ୍ତି ତାଙ୍କର କେତେ ଭାଗ୍ୟ, ପ୍ରଭୁ ଧରିକି ଚରଉଛନ୍ତି। ହଁ, ହୋଇଣ ବାଛୁରୀ କୁମର ସ୍ତନ ପିଲୁ ତାହାଙ୍କର ତୁମନ ଭଞ୍ଜନେ ଅନନ୍ତ ଯଜ୍ଞେ ନୋହିଲେ ସମରଥ ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ। କିଏ ନନ୍ଦ ଯଶୋଦା ଗୋପୀ ଗୋପୀମାନେ, ଗୋପାଳ ବାଳକମାନେ, ଗାଈ ବାଛୁରୀମାନେ, ଗଛମାନେ କେତେ ତପସ୍ୟା କରିଛନ୍ତି, ସେସବୁ ଜନ୍ମ ହେଇଛନ୍ତି। ଆ ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର ତୋ ପାଦ ପଦ୍ମର ଅମୃତ ତେଣେ ଲୋଭିତ ଯାର ଚିତ ମନ ଭ୍ରମରେ କରି ପାନ ହେଳେ ତେ ଜୟ ଭବ ଭ୍ରମ କାଷ୍ଟ ପାଷାଣ ତୋ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁଇଁ। ହରି ହରି ବୋଲ। ବ୍ରହ୍ମା କହୁଛନ୍ତି ମୁଁ ଗୋଟେ ପଥର ଖଣ୍ଡ, ଗୋଟେ କାଠ, ଗୋଟେ ତୃଣ ହେଇକି ମୁଁ ଯାଇ ଜନ୍ମ ହୁଏ ସେଇ ଗୋପରେ, କାହିଁକିନା ଆପଣଙ୍କର ପାଦସ୍ପର୍ଶ ହବ ମୁଁ ଧନ୍ୟ ହେଇଯିବି। ଗୋପୀ ଜନଙ୍କ ପାଦ ଧୂଳି ଦେହେ ମୁଁ ହେଉଥିବି ବୋଳି। ଗୋପୀ ମାନେ ଶ୍ରେଷ୍ଠ ଭକ୍ତ। ଦେବେ ନ ପାନ୍ତି ଯାକୁ ଖୋଜି ଗୋପିଏ ମିତ୍ର ପଣେ ଭଜି ପୁତନା କରି ଶତ୍ରୁପଣ ତୋ ଦେହେ ପଶିଲା ତକ୍ଷଣ ପୁତନା। ଏଣୁ ତୋ ନାହିଁ ମିତ୍ର ଅରି ଜଗ ଜୀବନ ନର। ହରି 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 ବୋଲ। ପୁତନା ଆସିଥିଲା ଶତ୍ରୁପଣରେ ତରିଲା, ଗୋପୀମାନେ ମିତ୍ରପଣ କରିଛନ୍ତି ତରିଲେ, ତେଣୁ ଆପଣଙ୍କର ଶତ୍ରୁ କିଏ ନୁହଁ ନା ମିତ୍ର କିଏ ନୁହଁ। ତୋହର ପାଦେ ଗୋପୀନାଥ ଶରଣ ନପସେ ଯାବତ ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ। ହରି ହରି ବୋଲ। ଗୃହ ହୁଅ ବନ୍ଦୀ ଘର ମୋହ ସଙ୍କୁଳି ଏ ପୟର। ଆମେ ଯଦି ପ୍ରଭୁଙ୍କ ପାଖରେ ଶରଣ ନ ଯିବା ଘର ଆମର ଗୋଟା ହେଇଯିବ। କ'ଣ ଲେଖିଲେ? ହଁ, ଗୃହ ହୁଅ ଏଇ ବନ୍ଦୀ ଘର। ବନ୍ଦିଶାଳେ ତମକୁ ଭଲ ଲାଗେ? ବନ୍ଦିଶାଳ ଲୋକ ଭଲ ଲାଗେ, ତେଣୁ ଘରେ ବି ତମକୁ ଭଲ ଲାଗିବନି। ଆଉ ଯଦି ତମେ ପ୍ରଭୁଙ୍କୁ ଶରଣ ଚାଲିଗଲ, ପ୍ରଭୁ ଏମିତି କରିବେ ଘରଟା ତମକୁ ଲାଗିବ ମନ୍ଦିର। ହଁ, ମୋହ ସାଙ୍କୁଳି ଏ ପର, ସତେ କି ପାଦରେ ଗୋଟେ ସଙ୍କୁଳି ବେଢି ପଡ଼ିଛି କି ଘରେ ଲାଗିବ। ଦାରା ତ ନୟ ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି। ପୁଅ ଝିଅ ଆଙ୍କରି ଖାଲି ମୋହ ଲୋଭ ଲୋଭ କରି ଦୋ ନମ୍ବରୀ କରି ସେଇଥିରେ ଜଡ଼ିତ ହବା, ପଡ଼ିଯିବା ବନ୍ଧନରେ, ହେଲା। ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପେ ଲୀଳା କରୁ। ହରି ହରି ବୋଲ। ପୁଅ ଭାବରେ ଆଇଛନ୍ତି ଯେ ବୋଲେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା ସେ ଜାଣୁ ମୁଁ ହିଁ ତ ବହୁତ ବିଚାରି ନ ପାଇଲି ଅନ୍ତ। ହରି ହରି ବୋଲ। ଯିଏକ ମୁଁ ସବୁ ଜାଣିଛି, କିଛି ଜାଣିନି ପ୍ରଭୁଙ୍କ କଥା କେହି କହିପାରିବିନି, ମୁଁ ସବୁ ଜାଣିଛି କିଛି ଜାଣିନ। ହଁ, ତୁ ଅନ୍ତର୍ଯ୍ୟାମୀ ଜଗନ୍ନାଥ ତୋର ଏ ଦେହ ଏ ଜଗତ ଅଧିକ କି କହିବି ଆହୁ
କିସ କରିବି ଆଜ୍ଞା ହେଉ ତୁ ବୃଷ୍ଣି ବଂଶ ଦିନ କର ପାଷାଣ୍ଡ ଧର୍ମ ତମହର ଭୂମି ଦେବତା ଗୋ ବ୍ରାହ୍ମଣ ସମୁଦ୍ର କୁ ଯେଇ ଚନ୍ଦ୍ର ସମ ଭାରାନି ବାରୁ ଦୁଷ୍ଟ ନାସି ନମୋ ନମସ୍ତେ ବ୍ରହ୍ମ ରାଶି ହରି ହରି ବୋଲ ଶ୍ରୀ ଶୁକ ଉବାଚ ଶୁକ ବୋଲନ୍ତି ଶୁଣ ରାୟ ବ୍ରହ୍ମା ଛାଡ଼ିଲା ମନୁ ଭୟ ସ୍ତୁତି କରି ମନରୁ ଭୟ ଗଲା ପାଦେ ପଡ଼ିଲେ ତିନି ବାର ବାହୁଡ଼ି ଗଲା ନିଜ ପୁର ହରି ହରି ବୋଲ ତିନି ଥର ପଡ଼ିଲେ ବାରବାର ବାରବାର ବସ୍ଚା ବାଳକ ଆଣିଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା ବ୍ରହ୍ମାର ମୁଖ କୁଅ ନାହିଁ ବୋଲନ୍ତି ପ୍ରଭୁ ଭାବ ଗ୍ରାହୀ ହସି ବୋଲନ୍ତି ଚକ୍ରଧର ବିଧାତା ଯାଅ ନିଜ ପୁର ଗାଈ ବାଛି ନାହିଁ ଆଉ ଗୋଟିଏ ବା ଏ ଅଧା ଛାଡ଼ିବନି ଟିକେ ନାକୁ ହେଲା କହିଲେ ତମେ ଏଥର ଯାଅ ସବୁ ଦେଇଦେଲେ ଯାଅ ବ୍ରହ୍ମାଣ୍ଡ ପାଳ ସୁଖ ଯାଇ ମୋହର ପାଦେ ଚିତ୍ତ ଦେଇ ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲା ନିଜ ପୁରେ ମାୟା ମୋହିଲେ ଦେବରାଏ ଭୋଜନ କରୁଅଛି କରୁଛନ୍ତି ପୋଏ କୃଷ୍ଣ ଆଣିଲେ ବଛା ଲୋଡ଼ି ଅନ୍ନପୁଡ଼ାଏ ହସ୍ତେ ଧରି ଥୋକାଏ ତୁଣ୍ଡେ ଅଛି ଭାତ ପୋଏ ଦେଖିଲେ ଗୋପୀନାଥ କୃଷ୍ଣର ଅଙ୍ଗୁ ବହେ ଝାଳ ଡାକନ୍ତି ଆସ ନନ୍ଦ ବାଳ ଏକଇ ଗ୍ରାସ ନାହୁଁ ଖାଇ ଲୋଡ଼ି ଆଣିଲ ବସା ଯାଇ ଆସ ତୁମର ଠାବେ ବସ ଶୁଣି ଗୋବିନ୍ଦ ହସ ହସ ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି ଗୋପାଳ ପୋଏ ପର ସଞ୍ଚି ଭୋଜନ ସାରି ଜଳେ ଯାଇ କର ଚରଣ ମୁଖ ଧୋଇ ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ପଥେ ଅଘାର ଦେହ ଚାହିଁ ବୋଲନ୍ତି ପ୍ରଭୁ ଭାବ ଗ୍ରାହୀ ନିଚେ ଖୋଳିବା ଏତେ ପଶି ଶୁଣି ଗୋପାଳ ପୋଏ ହସି ଗ୍ରାମ ନିକଟେ ପୋଏ ଯାଇ ଅତି ଆନନ୍ଦେ ବେଣୁ ବାଇ ମୟୂର ପୁଚ୍ଛ ଚୂଳ ମାଳ ଗୁଞ୍ଜରା ପାଟି ରଙ୍ଗ ଫୁଲ ଗୋରଜ ସୋହେ କୃଷ୍ଣ ଦେହେ ବେଢି ନାଚନ୍ତି ଗୋପ ପୁଏ ଗୋପୀଙ୍କ ନୟନ ବନନ୍ଦ ଉଦୟ ପୂର୍ଣ୍ଣିମାର ଚାନ୍ଦ ପୋଏ ମିଳିଲେ ଯେଝା ଘରେ କହିଲେ ମାତାଙ୍କ ଛାମୁରେ ସର୍ପ ଆମ୍ବକୁ ଗିଳୁଥିଲା ଆଜ ଯେ ଗୋବିନ୍ଦ ରଖିଲା ସର୍ପ ଯେ ପାଟି ପାଡ଼ିଥିଲା କୃଷ୍ଣ ତା ତାଳୁ ବି ଦାରିଲା ପଚାରିଥିଲେ ଆମର କିଏ ପରୀକ୍ଷିତ ରାଜା ଶୁକଦେବଙ୍କୁ ବର୍ଷକ ପରେ କାହିଁ କହିଲେ ଏଇ ବର୍ଷେ ଭିତରେ କ'ଣ ହେଇଥିଲା ଏଇ ଯୋଉ ପ୍ରଭୁ ଦେହରୁ ସୃଷ୍ଟି କରିଥିଲେ ବାଳକ ଏମାନେ ପ୍ରକୃତ ବାଳକ ଆଣିଦେଲେ ବ୍ରହ୍ମା ବର୍ଷକ ପରେ ସେଥିପାଇଁ କହିଲେ ପିଲାମାନେ ଯାଇକି ଘରେ ମାଆ ମାନଙ୍କୁ କହିଲେ ସାପ ପାଟିରେ ଆମେ ପଶି ଯାଇଥିଲୁ ବାହାରିଲୁ ବୁଝିପାରିଲ ପଚାରିଥିଲେ ଅଜଗର ସାପ ଅଘାସୁର ଅଜଗର ସାପ ହେଇକି ଆସିଥିଲା ସେଇ ବର୍ଷକ ପର କଥା ଏଇ ହଁ ଏ ପିଲାମାନେ ତାଙ୍କ ଘରେ ମା ମାନଙ୍କୁ କହିଲେ ସର୍ପ ଯେ ପାଟି ପାଡ଼ିଥିଲା କୃଷ୍ଣଟା ତାଳୁ ବିଦାରିଲା ଏଇଠି ସେ ବାଟେ ହୋଇଲୁ ବାହାର ପଛେ ଗୋ ଥିଲା ଦାମୋଦର ଶୁଣି ଚକିତ ବ୍ରଜ ନାରୀ ଭୋଏ ବୋଲନ୍ତି ହରି ହରି ଶୁଣି ପରୀକ୍ଷ ନୃପ ବର ଶୁକକୁ ବୋଲ ଇ ଉତ୍ତର ରାଜା ପରୀକ୍ଷିତ ଉବାଚ ତୁଜେ ବୋଇଲୁ ଗୋପ ଗୋଇ କୃଷ୍ଣଙ୍କୁ ପୁତ୍ର ରୂପେ ପାଇ ମାୟା ବାଳକେ ସ୍ନେହ ଯେତେ ନିଜ ବାଳକେ ନାହିଁ ତେତେ ଏଣେ ଯେ ତୋ ମୋହର ସନ୍ଦେହ ସଂଶୟ ଯାଉ ମୁନି କହ ଶିଶୁକ ଉବାଚ ମୁଲି ବୋଲନ୍ତି ଶୁଣ ରାଏ ଜଗତ ଅଛି ମାୟା ମୋହେ ସୂତ୍ର କଳତ୍ର ଦେହ ଚିତ ସ୍ନେହେ ଜଡ଼ିତ ଅବିରତ ବିଷୟ ଜଡ଼ ବଳବନ୍ତା ଆତ୍ମାକୁ ନ କରନ୍ତି ଚିନ୍ତା ତଥାପି ରାଜା ଜାଣ ତୁହି ଆତ୍ମା ହୁଁ ପ୍ରିୟ ନାହିଁ କେହି ସୂତ କଳତ୍ର ସ୍ନେହ ଭଙ୍ଗ ଜରା ବ୍ୟାଧିରେ କ୍ଷୀଣ ଅଙ୍ଗ ହେଲେ ହେ ପୁଣି ପ୍ରାଣୀ କେହି ଜୀବନ ଆଶା କି ଛାଡ଼ଇ କୃଷ୍ଣ ତ ଜୀବର ଜୀବନ
କିମ୍ପା ନହିବେ ପ୍ରିୟତମ ଏଣୁ ପୂର୍ବ ହୁଁ ସ୍ନେହ ଭର ମାୟା ବାଳକେ ଗୋପପୁର ସେ ହରି ପାଦେ ଦେଇ ମନ ନିରତେ ଯେ କରନ୍ତି ଧ୍ୟାନ ବିପଦେ ତାଙ୍କ ନାହିଁ ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି କୁମାର କାଳେ ବାଳ କେଳି ଯେମନ୍ତେ କଲେ ବନ୍ୟ ମାଳି ସରବରସ ହୁଏ ଏବେ ଯେତେ କରିବ ବାଳ ଭାବେ ଏଣେ ତୁ ହୁଅ ସାବଧାନ ଖଣ୍ଡିବ ମୋହ ଜଡ଼ ଭ୍ରମ ପାମର ଦାସ ଜଗନ୍ନାଥ ଗୀତେ ଗାଇଲା ଭାଗବତ ପଣ୍ଡିତେ ନ ଧରିବ ଦୋଷ ହରିଚରିତ ସୁଧାରସ କୃଷ୍ଣ ସବୁରି ଦେହେ ଥାଇ ଯାହାକୁ ଯେମନ୍ତେ ବୁଝାଇ କେ କରିପାରିବ ତା ଆନ ଚିତ୍ତକୁ ସାକ୍ଷୀ ଭଗବାନ ମୋ ମନ ମୋହିଲେ ମୁରାରୀ ପୁରାଣ ଗୀତେ ଅର୍ଥ କଲି ଏଣେ ମୋହର ଜ୍ଞାନ ନାହିଁ ବାଳୁତ ଜନ ପ୍ରାୟ ହୋଇ ସୁଜନେ ଏଣେ ମନ ଦେଲେ କୃଷ୍ଣ ଭେଟିବ ତୁମ୍ଭେ ଭଲେ ସେ ଦୟାନିଧି ହେଲେ ଭେଟ ନଥିବ ଏ ସଂସାର କଷ୍ଟ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି ଗୋବିନ୍ଦ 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 ପଦ ବାଡ଼ୋଛି ମକର ହରି ହରି ବୋଲ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟଂ ଦଶମ ସ୍କନ୍ଦେ ବ୍ରହ୍ମାସ୍ତୁତି ନାମ ପଞ୍ଚଦଶୋଧ୍ୟାୟ ଭୀମସାପିରଣେ ଭଙ୍ଗୋ ମୁନେରପି ମତି ଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତିରଗ୍ରି କମଳେ ରତି ମେ ଯଚ୍ଚ ଶାଶ୍ୱତମ୍ ଓଂ ପୂର୍ଣ୍ଣମିଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ହରି ଓଂ ତସ୍ୟ ଶାନ୍ତି ଶାନ୍ତି।